राजधानी रे विभत्स हत्याकांड युवकंकु गोड़ाई गोड़ाई हाणिले दुर्बृत्त पूर्व शत्रुतारु खंडारे हाणिथिबा सूचना यूनिट वन हाईस्कूल सम्मुखरे जीटी बस्ती रे भली घटना घटी मृतक होती सुशांत नायक हाणिबा परे फेरार हो जाइछ अभियुक्त तबे भोर 4:45 पांचटा भितरे आक्रमण होइथिबा कह जाउछि मृत युवकंकु पोस्टमार्टम पई कैपिटल हॉस्पिटल को निया जाइछि घटनास्थलरे फोरेंसिक टीम पहुंची छानबीन करुछि एथि सह कैपिटल थाना पुलिस पहुंची तदंत आरंभ करिछि। ସବୁବେଳେ ତାଙ୍କ ସ୍ତ୍ରୀ ଯାଆନ୍ତି ଛାଡ଼ିବାକୁ କାମକୁ, କାମରୁ ଆସିଲା ବେଳେ ଏମିତି କରୁଛନ୍ତି। ଉଜିତି କରିଛି, ବିଶାଲ କରିଛି, ଆଉ ଟିକିଲି କରିଛି, ଆଉ ସାନୁ ସୁବାସ ପାଞ୍ଚ ଜଣ। ମୋ ଝିଅ ନାଁରେ ମୁଁ ଯାଇଥିଲି, ମୋ ଝିଅକୁ ଭିଡ଼ାଟଣା ରାତିରେ ଆସିକି କରିଥିଲେ, ତାଙ୍କ ଭଣଜା ସୁଜିତର ଭଣଜା ଆସିକି କରିଥିଲେ। କରିଥିବାରୁ ମୁଁ ଯାଇ କେସ୍ ଦେଇଥିଲି, କେସ୍ ଦେବା ହେତୁ ମୋ କେସ୍ଟା ବି ଶୁଣିଲେନି, ସିଏ ଆମ ନାଁରେ ଓଲଟି କେସ୍ ଦେଇଛନ୍ତି। ମୋ ସ୍ୱାମୀ ଯାଇକି ତାଙ୍କ ଝିଅର ହାତ କାଟିଦେଇଛି, ହେଲେ ଆମ ନାଁରେ ଓଲଟି କେସ୍ ଦେଇଥିଲେ। ସେତେବେଳେ କ'ଣ ହେଲା କି ମୋ ଝିଅର ଡେଲିଭରି ହେଲା, ମୁଁ ମେଡ଼ିକାଲରେ ଥିଲି, ମେଡ଼ିକାଲରେ ବି ଯାଇକି ଆମକୁ ଖୋଜିଛନ୍ତି। 4 ବି ମୁଁ କାମ କରୁଛି ବିଏମ୍ସିରେ, ସେଠି ବି ଯାଇକି ଖୋଜାତଡ଼ା କରୁଛନ୍ତି। ଏମିତି ଆମକୁ ସବୁଠି ଜଗନ୍ତି ଜଗନ୍ତି ମାରିବା ପାଇଁ ସୁବିଧା ଦେଖିଛନ୍ତି, ଆଜି ମୋ ଦେହକୁ ସୁବିଧା ଦେଖିକି ମାରିଦେଇଛନ୍ତି। ଅଧିକ ଆଲୋଚନା କରିବା ଦେବୀ ପ୍ରସନ୍ନ ପାଣିଗ୍ରାହୀ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ବିଭତ୍ସ ଭାବରେ ହାଣିବା, ଏହି ଘଟଣା କେଉଁଠି ନା କେଉଁଠି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ କ'ଣ ଘଟଣାକ୍ରମ, କ'ଣ କାହିଁକି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ, ହାଣିଲେ, ଏବଂ ୟା ପଛରେ କେଉଁମାନେ ରହିଛନ୍ତି? ଶକ୍ତି, ଯଦି ଆମେ କହିବା, ଆମ ପାଖରେ ଖବର ଆସି ପହଞ୍ଚିଲା ପରେ ଆମେ ସିଧାସଳଖ ଆସି ପହଞ୍ଚିଥିଲୁ ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ ୱାନ୍ ଯେଉଁ ରହିଛି ତା'ର ସାମ୍ନାରେ GED ବସ୍ତି ଯେଉଁ ରହିଛି, ସେଠି ଏକାଧିକ ଲୋକ ବସବାସ କରନ୍ତି ଏବଂ ଏଇଟା ପୁରୁଣା ବସ୍ତି ମଧ୍ୟ। ଏବଂ ପହଞ୍ଚିଲା ପରେ ଦେଖିଲୁ ଯେ ସେଠିକାର ପରିବେଶ କୋଳାହଳ ରହିଥିଲା ଏବଂ ଡେଡ଼ବଡ଼ିଟି ମଧ୍ୟ ପଡ଼ିଥିଲା, ଏବଂ ଡେଡ଼ବଡ଼ିଟି ସୁକାନ୍ତ ନାୟକଙ୍କର, ଯିଏକି ଏହି GED ବସ୍ତିରେ ବସବାସ କରନ୍ତି ଏବଂ ତାଙ୍କ ପରିବାରରେ 3 ଭାଇ ରହନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ଯଦି ଆମେ କହିବା ସମ୍ପର୍କୀୟ ରହନ୍ତି। ସୁକାନ୍ତ ନାୟକଙ୍କୁ ଜଣେକି ସଂଘବଦ୍ଧ ଭାବେ ଆକ୍ରମଣ କରି ମାରିଦେଇଥିବା, ଖଣ୍ଡାରେ ହାଣି ମାରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଘଟଣାଟି ଭୋର 4:30 5 ବେଳେ ହୋଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ କାହିଁକି ହେଇଛି ନା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟିଛି। ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ସୁକାନ୍ତ ନାୟକ ଯିଏ ନିଜେ ଯିଏ ଭିକ୍ଟିମ୍ ବା ଯାହାଙ୍କର ମୃତ୍ୟୁ ହୋଇଛି, ସେ ଯେତେବେଳେ ତାଙ୍କ ୱାଇଫ୍କୁ ବା ତାଙ୍କ ପତ୍ନୀକୁ ନେଇକି ଯାଇଥିଲେ ଛାଡ଼ିବାକୁ, ସେ ବିଏମ୍ସିରେ କାମ କରନ୍ତି ତାଙ୍କ ପତ୍ନୀ, ଏବଂ ଛାଡ଼ିବାକୁ ଭୋର 4 ଉଠିକି ଯାଇଥିଲେ ଏବଂ ଫେରିଲା ବେଳେ ତାଙ୍କୁ ଜଗିଥିଲେ ଯେଉଁମାନେ ଆକ୍ରମଣକାରୀ, ଏବଂ ଆକ୍ରମଣ କରିଥିଲେ ଖଣ୍ଡାରେ ଏବଂ ତାପରେ ସ୍ପଟ୍ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାପରେ ଯେତେବେଳେ ଜାଣିଲେ ତାଙ୍କ ପରିବାର ଲୋକ, ସୁକାନ୍ତ ନାୟକଙ୍କ ପରିବାର ଲୋକ ଜାଣିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚିଲା ପରେ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଯାହା ଷ୍ଟାଟସ୍ ରହିଛି, ଡେଡ଼ବଡ଼ିଟି ପୋଷ୍ଟମର୍ଟମ୍ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲ ଚିହ୍ନଟ ହେଲେନି। ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ଚିହ୍ନଟ ହୋଇଛନ୍ତି କି? ମୁଁ କହୁଛି ଶକ୍ତି ଯେ ବର୍ତ୍ତମାନ ଯାହା ଷ୍ଟାଟସ୍ ରହିଛି, ଏମାନେ ଅଭିଯୋଗ କରିଛନ୍ତି ଯେ ବିଶାଲ, ସୁଜିତ, ଯଦି ଆମେ ସୁବାସ, ଟିକିଲି, ଏମାନେ ପୂର୍ବ ଶତ୍ରୁତା ଏମାନେ ଏହି ପରିବାର ଲୋକଙ୍କ ସହିତ ବା ଏମାନଙ୍କ ସହିତ ରହିଥିଲା ଏବଂ ସେମାନେ ମାରିଥିବା ସୁକାନ୍ତ ନାୟକଙ୍କର ଯିଏ ମୃତ୍ୟୁ ହୋଇଛି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଯଦି ଆମେ କହିବା ଆକ୍ଚୁଆଲି ଘଟଣାଟି କ'ଣ ଘଟିଥିଲା, ଯେତେବେଳେ ସୁକାନ୍ତ ନାୟକଙ୍କ ବଡ଼ ଭାଇ ଯିଏ ରହିଥିଲେ, ମଝିଆ ଭାଇ ରହିଥିଲେ, ତାଙ୍କ ଝିଅକୁ କିଛି ଲୋକ ବା ସେଇ ଯେଉଁ ସୁଜିତ ପରିବାରଙ୍କ ଲୋକ ଯଦି ଆମେ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ସୁକାନ୍ତ ନାୟକଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କଲାପରେ ଥାନାରେ କୌଣସି ଯଦି ଆମେ କହିବା ଥାନା ପକ୍ଷରୁ ବା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ପରବର୍ତ୍ତୀ ସମୟରେ ରାଗ ରଖିକି ସୁଜିତଙ୍କ ପରିବାର ଲୋକ ବା ସୁଜିତ ଏବଂ ତାଙ୍କର ସାଥୀମାନେ ବା ତାଙ୍କର ସମ୍ପର୍କୀୟମାନେ ମିଶିକି ସଂଘବଦ୍ଧ ଭାବେ ମାରିଦେଇଥିବା ସୁକାନ୍ତଙ୍କ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହେଉଛି। ନିଶ୍ଚିତ ଭାବେ ଇଏ ଗୋଟେ କେଉଁଠି ନା କେଉଁଠି ମାନେ ସେନ୍ସିଟିଭ୍ ଜିନିଷ ଯେ ପୋଲିସ ଥାନା ଏଇଠୁ ପାଖାପାଖି ମାତ୍ର 1 କିଲୋମିଟରରୁ କମ୍ ହେବ ଏବଂ ଭୋରୁ ଯଦି ଆମେ କହିବା 4:30-5 ଭିତରେ ଇଏ ଆକ୍ରମଣ ଏବଂ ସ୍ପଟ୍ ଡେଥ୍ ନିଶ୍ଚିତ ଭାବେ ଇଏ ସାରା ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ତ ଆସିକି ପହଞ୍ଚିଛି, ଫୋରେନ୍ସିକ୍ ଟିମ୍ ପହଞ୍ଚିଲା ପରେ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି। କ୍ୟାପିଟାଲ ଥାନା ପକ୍ଷରୁ ମଧ୍ୟ ନିଜେ IIC ନିଜେ ଅଛନ୍ତି ଏବଂ ଯାଞ୍ଚ ମଧ୍ୟ
जारी रही। सहित जो मैंने एक्चुअली मारी बोली आक्रमण में संप्रक्त बोली अभियोग होमान घरे से नहांती बोली कहने फेरार हो जाए कहु तो केते दूर पुलिस तदंत पहुँची पार्टी अभियुक्त पाखे आभि पहुँचुची ताकु बाकी रहा कि बड़ कथा है नयागढ़ उभय परिवार घर उभय परिवार घर नयागढ़ में मुँह कह चाहूँ जे वर्तमान सुकांत नायक जी मृत्यु होती भाउज मो सहित अच्छी एक्चुअली घटनाटी कौन घटी कहीं आक्रमण है या पचर कि पूर्व शत्रुता रही कि ना पूर्व शत्रुता कि ना झील को धरी आसिक आम घर बाट मुहरे धरी आर मस के तारिखर धरी मोर मन ना सर आर मस धरी एवं जाए भी पुलिस बाला केस धरने सी जो केसटा देखते पुलिस बाला मत आसिक दस्तर खोजुंटे मो झी को सीजरिंग मेडिकल थी मेडिकल भी सी जा मो शत्रुता भी मेडिकल जा खोजिता मत डाकुले पुलिस बाला आस कंप्रोमाइज करदे मुझे कहली मो झीर न्याय किए दब किए दब कहीं तो दबा को ना पुलिस मैंने भी शुणिले जाइली केतर धाई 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 गली कहीं शुणिले जाइक मुझे मेडिकल पढ़ी मत भी खोजुच चार नंबर मुझे कम कर रागर से रागर आमर सीए टे बलुआ था से रागर गले बलुआ को मारीदे आंके दी भाई किसी करें से रागर मारी फैमिली दिख मारी मिसिक दीटा भणजा विशाल आउ टिकिली सुजीति सानू आउ ता दिहरटा ना आसुनि मत कि शा आ दिज पिला सुभाष मारी जगी थे जगी थे जगी थे चार नंबर भी जाती चलत जो मिछ कर जो कम कर पचारिदे मत जगी खंडा धरिक बुलू था हाणिया सुकांत मो स्वामी सुशांत कम करती अफिस वाइफ बीएमसी कम करती फेरला टाइम चार्टा बेल जा छाड़िया चार्टा दस पंद्रह मिनट हम ये आँचुंत कर निश्चित भाव चारिटा बेले पत्नी को सुशांत राव जे पत्नी को छाड़िया को बीएमसी रे जेहेतु काम करे छाड़िया पत्नी को छाड़ी की फेरिबा परे एभली आक्रमण करिसिंत दुर्बृत्त माने एवं तांको खंडारे हाणी हत्या करिसिंत। बहुत बहुत धन्यवाद देवी प्रसन्न समस्त सूचना पाई। राजधानी रे विभत्स हत्याकांड युवक को गोड़ाई गोड़ाई हाणिले दुर्बृत्त पूर्व शत्रुतारु खंडारे हाणी हत्या करथवा अभियोग होइछे।